ରଜରେ ଦୋଳି ଖେଳ କାହାକୁ ବା ପସନ୍ଦ ନୁହେଁ, ଛୋଟ ଛୋଟ ଛୁଆଙ୍କଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରଜ ଆସିଲେ ଦୋଳିରେ ବସି ଟିକେ ଝୁଲିବାକୁ ଅନେଇ ବସିଥାନ୍ତି। ଆଉ ଏ ଦୃଶ୍ୟ ଟିକେ ଦେଖିଲେ ଏଠି ବି ଦୋଳି ଖେଳ ଚାଲିଛି, ହେଲେ କୋଉ ମଣିଷ ଏ ଦୋଳିରେ ବସି ଝୁଲୁନାହାନ୍ତି, ପଞ୍ଝାଏ କୁକୁର ଏଠି ଦୋଳି ଖେଳୁଛନ୍ତି। ଦୋଳି ଖେଳର ମଜା ଯିଏ ନେଇଛି ସିଏ ଜାଣିଛି ଛୋଟବେଳେ କେମିତି ଦୋଳି ଖେଳିବାକୁ ପ୍ରତିଯୋଗିତା ଲାଗେ। ଜଣେ ଭଲରେ ଝୁଲି ନ ସାରୁଣୁ ଆଉ ଜଣେ ପଛ ସଜାଡ଼ି ବସିଥାଏ ଦୋଳିରେ ଟିକିଏ ଦାଣ୍ଡିଆ ମାରିବା ପାଇଁ, ହେଲେ ଏଠି ଟିକେ ଦେଖିଲେ କିଭଳି ଶାନ୍ତ ହୋଇ ସମସ୍ତେ ଏକାଠି ବସି ଦୋଳି ଖେଳୁଛନ୍ତି। ନା ନିଜ ଭିତରେ ଦୋଳି ଖେଳିବାକୁ ପ୍ରତିଯୋଗିତା କରୁଛନ୍ତି, ନା କେହି କାହାକୁ ଠେଲାପେଲା କରୁଛନ୍ତି, ନିଜ ନିଜର ଜାଗା ବାହାର କରି ବସି ପଡ଼ିଛନ୍ତି ଆଉ ବେଶ ଆନନ୍ଦରେ ଦୋଳି ଖେଳର ମଜା ଉଠାଉଛନ୍ତି ଏହି କୁକୁରମାନେ। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବେଶ ପ୍ରଶଂସା ସାଉଁଟୁଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।